ସାଙ୍ଗମାନେ, ଜୟ ଜଗନ୍ନାଥ। ତ ନୂଆ ବର୍ଷର ଫାଷ୍ଟ ସଣ୍ଡେକୁ welcome. ତ ଚାଲନ୍ତୁ, ଆମର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଲେଟ୍ରେ ଉଠିଥିଲି, ସିଧା ଯାଇଥିଲି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଏଇଠି ହେଉଛି ସ୍କିନ୍ କେୟାର। ଆଜି ଥିଲା ହେୟାର ୱାଶ୍ଟେ ଆଉ ମୁଁ ସେଥିପାଇଁ କରିଥିଲି ହେୟାର ୱାଶ୍। ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଗଲି ଆମ ଘରେ। କିଏ ଦେଖନ୍ତୁ, ମୋର ଦି ସଖୀ। ଭାବୁଛନ୍ତି କ'ଣ ପାଇଁ? ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇଠି ମୋ ସାନ ଭଉଣୀ ତାଙ୍କ ସହ ଗେଲା ହେଇକି ଆମେ ଚାଲିଲୁ ରେଡ଼ି ହେବା ପାଇଁ। ପରେ ମୁଁ ମୋର ଗୋଟେ ପାର୍ସଲ ରିସିଭ୍ କରିବାକୁ ଯାଇଥିଲି। ଆଉ ଦେଖନ୍ତୁ, ଆମ ଘରେ କେଡ଼େ ବଡ଼ କଦଳୀ ଗଛ ହେଇଛି। Oh my God. ଏଇଠି ଅବିର ମୋର ଶାଢ଼ୀ ପିନ୍ଧିକି ହେଇଯାଇଥିଲୁ ପୁରା ରେଡି। ଏଇଠି ମୁଁ ଖୋଜୁଥିଲି ମେକଅପ୍ ବ୍ରସ୍। ମେକଅପ୍ ନେଲେ ସିନା ସୁନ୍ଦର ହେବି। ଆଉ ଏଇଟା ମୁଁ ମୋ ଜେଜେମାଙ୍କ ଶାଢ଼ୀ ପିନ୍ଧିଛି। କେମିତି ଦେଖାଉଛି? ସୁନ୍ଦର ଦେଖାଉଛି ନା? ମୁଁ ଜାଣିଛି ସୁନ୍ଦର ଦେଖାଉଛି ବୋଲି। ଶାଢ଼ୀ ପିନ୍ଧିକି ମେକଅପ୍ ହେଇକି ମୁଁ ପୁରା ହେଇଗଲି ରେଡି। ଖାଲି ବିନ୍ଦି ଲଗେଇବାକୁ ଭୁଲି ଯାଇଥିଲି, ବିନ୍ଦି ଲଗେଇଦବା। ଆଉ ତାପରେ ଆମେ ଚାଲିଲୁ କଳାଭୂମି। ଜାଣିପାରୁଥିବେ ତ, ଫଟୋ ଉଠେଇବାକୁ ଯାଉଥିବ, ଶାଢ଼ୀଟା ପିନ୍ଧିଛୁ, ଆଉ କ'ଣ ପାଇଁ ଯିବୁ? ଜଷ୍ଟ ଗାର୍ଲସ ଥିଙ୍ଗ ଗାର୍ଲସ। ଆମକୁ ନଜର ନ ଲାଗିବ ବୋଲି ପାୟଲ ମ୍ୟାଡ଼ାମ ଆମକୁ କଳା ଟିକା ଲଗେଇ ଦେଉଛନ୍ତି। ତାପରେ ଆମେ ଆସିକି ପହଞ୍ଚାଇଥିଲୁ କଳାଭୂମିରେ। ଏଇଠି ମୁଁ ମୋର ଗୋଟେ ୱାକ୍ ଭିଡ଼ିଓ ବନାଉଥିଲି। ଏମିତି କ'ଣ ଦେଖୁଛ? ମୋତେ ଲାଜ ଲାଗୁଛି। ଆମେ ଆସୁଛୁ କଳାଭୂମି ଆଉ ସେଇଠି ନଥିଲୁ। ଅଭି, ଆମକୁ କେତେଟା କମ୍ପ୍ଲିମେଣ୍ଟ ମିଳିଲାନି? ଦୁଇଟା। ଆମେ ସେଠି ଫଟୋ ଉଠାଉଥିଲୁ, ବୋଲେ ଆମ ଶାଢ଼ୀ ଗୁଡ଼ା ବଢ଼ିଆ ଲାଗୁଛି, ଖୁସି ଲାଗିଲା। ଏବେ ଜଣେ ଆଣ୍ଟି ଆସିକି ମୋତେ ଆମକୁ ଏଇ ଛିଡ଼ା ହେଲେ। ସେଇଠି ଅଛନ୍ତି, ସେଇଠି ଅଛନ୍ତି, ସେଇଠି ଅଛନ୍ତି ସେଇ ଆଣ୍ଟି। କହିଲେ, "ଲୁକିଂ ବ୍ୟୁଟିଫୁଲ୍।" ଭାଇ, ଆମକୁ ତ ଖୁସି ଲାଗୁଛି। ଆମେ ଫଟୋ ଉଠେଇବୁ, ପଳେଇବୁ। ଲଞ୍ଚ ଟାଇମ୍ ହେଇଥିଲା, ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ ବିରିୟାନୀ ବାକ୍ସରୁ ବିରିୟାନୀ। ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଭୋକ ବି ଆସିକି ପେଟରୁ ଯାଇକି ମୁଣ୍ଡ ଉପରେ ହେଲାଣି। ଆଗ ପେଟ ପୂଜା, ତାପରେ କାମ ତୁଜା। ଖାଇସାରିବା ପରେ ଟିକେ ଇଚ୍ଛା ହେଲା କ'ଣ ଟିକେ ମିଠା ଫିଠା ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ବୋକା କାଫେରୁ ଚକୋଲେଟ୍ ସେକ୍ ମଗେଇ ଦେଇଥିଲି। ଆଉ ତାକୁ ପିଇ ସାରିକି ଜଲ୍ଦି ଜଲ୍ଦି ଆମେ ଚାଲିଲୁ ଫଟୋସୁଟ୍ କରିବା ପାଇଁ। ଏଇଠି ସିକ୍ୟୁରିଟି ଅଙ୍କଲ ଆପଣଙ୍କୁ ହାଇ କହୁଛନ୍ତି, ଟିକେ ହାଇ କରିଦିଅନ୍ତୁ। ଦୀର୍ଘ 4 ଘଣ୍ଟା ପରେ ଆମ ଫଟୋ ସେସନ୍ ସମାପ୍ତ ହେଇଥିଲା। ତାପରେ ତାପରେ ଆଉ କ'ଣ, ଆମ ପ୍ରାଇଭେଟ୍ ଜେଟ୍ଟାକୁ ନେଇକି ସିଧା ଲ୍ୟାଣ୍ଡିଂ କଲୁ ଆମ ଘରେ ପରା। ଏଠି ମୋ ସୁନ୍ଦରୀ କ'ଣ କହୁଛି, ଟିକେ ଶୁଣିଲେ। ତମେ ମତେ ନେଇ କ'ଣ ଭାବୁଥିଲ, ଟିକେ କହିଲ। ଆଜି ମୁଁ ଯେବେ ସକାଳେ ଆସିଥିଲି, ମୁଁ ତ ଦେଖିକି ଭାବିଲି, ଇଏ ପୁରା ମତଲବ ଏବେ କ'ଣ ଗାଧେଇକି ଆସିଛି, ବିନା ମତଲବ ମେକଅପ୍ରେ ଏତେ ସୁନ୍ଦର ଦେଖାଯାଉଛି, ତ ମେକଅପ୍ ନେଇକି କାହିଁକି ଆସୁଛି? ଇଏ ମତେ କହୁଛି, "ତୁ ଏଇଥିପାଇଁ ମତେ ଘୁରୁଥିଲୁ ନା?" ସକାଳୁ ମୁଁ ନୋଟିସ୍ କରିଛି, ମତେ ଅନଉଥିଲା ବହୁତ। ତାପରେ ମୋ ସଖୀମାନଙ୍କୁ ବିଦାୟ ଦେବା ପାଇଁ ସମୟ ଆସିଗଲା ଗାଇସ୍। ତାପରେ ଟିକେ ଚା ପାଣିର ବ୍ୟବସ୍ଥା କରାଯାଇଥିଲା। ତାପରେ ଟିକେ ମୁଁ ଗେଲ ହେଇଥିଲି। ତାପରେ ତାଙ୍କୁ ନେଇକି ଛାଡ଼ିଥିଲି। ଅଙ୍କଲ ଆସିଥିଲେ, ସେମାନେ ପଳେଇଲେ। ତାପରେ ମୁଁ ଯାଇଥିଲି ଗୋଟେ ଘର ପାଖରେ ଥିବା ଆଣ୍ଟିଙ୍କ ପାଖକୁ। ଆଉ ଇଏ ହେଉଛନ୍ତି ମୋ ସୁନ୍ଦରୀ ଆଣ୍ଟି, ଆଉ ସିଏ ହେଉଛି ମୋ ସୁନ୍ଦରୀ ଆଣ୍ଟିଙ୍କ ସୁନ୍ଦରୀ ଝିଅ। ଆଉ ଆଣ୍ଟି ମୋତେ ନ୍ୟୁ ଇୟର୍ ଖୁସିରେ ଦେଇଥିଲେ ଏଇ ବୁକେଟା। ମୁଁ ତ ପୁରା ଦେଖିକି କୁଲକୁଲ ହେଇଗଲି। ଆଉ ମୋତେ ତ ଫୁଲ ବହୁତ ଭଲ ଲାଗେ। ସୁନ୍ଦରୀର ମନ ମାନିଲାନି ଯେ ସେ ମୋତେ ଆଉ ଗୋଟେ ଫୁଲ ଦେଇକି କହୁଛି, "ନିଅ ଦିଦି, ଏଇଟା ବି ନେଇଯାଅ।" ହାପି ନ୍ୟୁ ଇୟର୍ କହିକି ଦେଇଦେଲା ମୋତେ ସେଇଟା। ଆଉ କ'ଣ ମୁଁ ଥୟ ଧରିକି ବସିବି? ଆସିକି ତାକୁ କଟାକଟି କରି ପାଣି ଗ୍ଲାସରେ ସୁନ୍ଦର ଭାବେ ରଖିଦେଲି। ଆଉ ମଉଳି ଯିବନି ଫୁଲ ଗୁଡ଼ା, ଏତେ ସୁନ୍ଦର ଫୁଲ ଗୁଡ଼ା ହେଇଛି ଆଉ ମୋ ଭଳିଆ। ତାପରେ ଆଉ କ'ଣ, ଡିନରରେ ପନିର କୁତୁ କୁତୁ ଖାଇକି ଯାଇ ଶୋଇପଡ଼ିଥିଲି। ଆପଣମାନେ ଯାଇ ଶୋଇପଡ଼ନ୍ତୁ। Bye bye.